ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ବହୁତ ଦିନ ହେଲା ବିଲ ଆଡ଼େ ଯାଇନଥିଲି, ଆଜି ବିଲ ଆଡ଼େ ଯାଉଛି। ପ୍ରଥମ ବ୍ଲଗ୍ରେ ତ ମୁଁ ଦେଖେଇଥିଲି, ଆଉ ପୂର୍ବ ବ୍ଲଗ୍ଟାରେ ବର୍ଷା ହେଇନଥିଲା ବହୁତ ଦିନ ହେଲା, ବିଲରା ପାଣି ହେଇଯାଇଥିଲା, ପାଣି କେଉଁ ଯାଉଥିଲା। ଆଜିର ବ୍ଲଗ୍ କେତେ ହେଇଛି, କେତେ ଦିନ ହେଲା ଯାଇନି ବିଲ ଆଡ଼େ। ଯିବା ଦେଖିବା ଆମ ବିଲରେ କେମିତି ପାଣି ଅଛି। ବର୍ଷା ହେଇଥିଲା, ଏରା ସବୁ ପାଣି ଥିଲା, ବର୍ଷା ତ ନାହିଁ, ସବୁ ପାଣି ଶୁଖିଗଲାଣି। ଏ ରାସ୍ତା ପୁରା କାଦୁଅ ପଚ ପଚ ହେଇଥିଲା, ଏ ରାସ୍ତାରେ ଚାଲିକି ଯାଇ ହେଉନଥିଲା, ଏବେ ପୁରା ଶୁଖିଲା। ଦେଖ, ବିଲରେ ବି ପାଣି ଶୁଖି ଆସିଲାଣି, ଅଳ୍ପ ଅଳ୍ପ ପାଣି ଅଛି। ବିଲ ଶୁଖି ଆସିଲାଣି, ବେଶୀ ବି ପାଣି ନାହିଁ, ଅଳ୍ପ ଅଳ୍ପ ପାଣି ଅଛି। ଆମ ଆଡ଼େ ବର୍ଷ ମରୁଡ଼ି ପାଗ, ଜମାରୁ ବର୍ଷା ନାହିଁ। ଗୋଟେ ଅସରା ବର୍ଷା ହେଇଥିଲା, ଧାନ ରୁଆ ହେଇଥିଲା। ଏବେ ପାଣି ଦେଖ କେଉଁଠି ଅଛି କେଉଁଠି ନାହିଁ, ଅଳ୍ପ ଅଳ୍ପ ପାଣି ଅଛି। ବିଲ କାନ୍ଥରେ ଗୋଟେ ଆଦିବାସୀ ସ୍କୁଲ ପିଲାଙ୍କ ମାନଙ୍କ ପାଇଁ ହଷ୍ଟେଲ ତିଆରି ହେଉଛି। ହଷ୍ଟେଲ ତିଆରି ଚାଲିଛି। ହଷ୍ଟେଲ ତିଆରି ସରିଲା ପରେ ଆଦିବାସୀ ଛୁଆମାନେ ଏ ହଷ୍ଟେଲରେ ରହିବେ। ଏ ବିଲଟାରେ ଜମାରୁ ପାଣି ନାହିଁ, ପୁରା ଶୁଖିକି ହାଡ଼ ହେଇଗଲାଣି, ଅଳ୍ପ ଅଳ୍ପ ଟୋପେ ଟୋପେ ପାଣି ଅଛି। ଆଜିର ବ୍ଲଗ୍ଟି ହେଉଛି ସେଇଠି ଦେଖ ଭାଇମାନେ, ଏଇ ଯେଉଁ ଛୋଟିଆ ଗଛଟି ଅଛି ଏଇଠି, ଏ ଗଛରେ ଗୋଟେ ଡାହୁକଟେ ଅଣ୍ଡା ଦେଇଛି। ମୁଁ ବହୁତ ଦିନ ହେଲା ଦେଖିଥିଲି, ସେ ଛୁଆ ଫୁଟେଇଲାଣି ନା ନାହିଁ। ଆଜି ଦେଖିବାକୁ ଯିବା, ଦେଖିବା ସେ ଛୁଆ ଫୁଟେଇଲାଣି ନା ନାହିଁ। ମୁଁ ଆସିକି ସେଇ ଗଛ ପାଖରେ ପହଞ୍ଚି ଯାଇଛି। ଧୀରେ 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 ଚାଲ ଯିବା, ଦେଖିବା ସେ କାଳେ ଥିବ। ଛୁଆ ଅଣ୍ଡା ଦେଇଥିଲା, ମୁଁ ଦେଖିଥିଲି ଅଣ୍ଡା ଦେଇଛି ନା। ଅଣ୍ଡା ଗୁଡ଼ା ତାର କିଏ ଚୋରି କରିକି ନେଇଯାଇଛି। ଏଇଠି ସେ ଅଣ୍ଡା ଦେଇଥିଲା। ହଁ ବା, ଏଇଠି ଅଣ୍ଡା ଦେଇଥିଲା ଯେ କିଏ ନେଇଯାଇଛି। ଏଇ ଡାହୁ ଗୋଟେ ବ 5ଟା ନା 7ଟା ଅଣ୍ଡା ଦେଇଥିଲା, କିଏ ଗୋଟେ ନେଇଗଲା, ଦେଖିଦେଲା ନେଇଗଲା। ନାଇଁ, ସାପ ଖାଇବନି। ଏଇଠି ଦେଖୁନ, 5-7ଟା ଅଣ୍ଡା ଦେଇଥିଲା, ମୁଁ ଦେଖିଥିଲି। ନାଇଁ, ଆଉ ମୁଁ ଏବେ 8-10 ଦିନ ତଳେ ଆସିକି ଦେଖିଥିଲି। କିଏ ଗୋଟେ ନେଇଗଲା ଆଉ, ଖାଇବ ବୋଲି କ'ଣ କରିବ ବୋଲି। ଆଉ ବହୁତ ଦୁଃଖ ଲାଗିଲା। ମୁଁ ଯାଉଛି ଘରକୁ। ଆଜି ବ୍ଲଗ୍ଟି ଯେଉଁଥିପାଇଁ କରିବା ପାଇଁ ଯାଉଥିଲି, ଆପଣମାନଙ୍କୁ ଦେଖାଇ ପାରିଲି ନାହିଁ। ସେ ଅଣ୍ଡା ଗୁଡ଼ାକୁ କିଏ ଚୋରି କରି ନେଇଯାଇଛି ଖାଇବା ପାଇଁ। ବହୁତ ଦୁଃଖ ଲାଗୁଛି। ମୁଁ 8-10 ଦିନ ତଳେ ଦେଖିଥିଲି, ଯଦି ଛୁଆ ଫୁଟୁଥାନ୍ତା ଛୁଆ ବି ଦେଖେଇଥାନ୍ତି। କ'ଣ କରିବା, ଅଣ୍ଡା ରଖି ନେଇଯାଇଛି ଖାଇବ ବୋଲି। ହଉ, ଘରକୁ ଫେରି ଯାଉଛି, ବହୁତ ଦୁଃଖ ଲାଗୁଛି। ଏତିକି ବ୍ଲଗ୍ଟି ରଖୁଛି। ଜୟ ଜଗନ୍ନାଥ।